ଆଜ୍ଞା ନମସ୍କାର, ମୋ ନାଁ ଅର୍ଜୁନ କୁମାର ସ୍ୱାଇଁ। ମୁଁ ଯାଆଁଳରୁ ଆସିଥିଲି ମଣିପାଲ ହସ୍ପିଟାଲକୁ। ଡକ୍ଟର ଦୀପକ ପରିଡ଼ାଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିଥିଲି ଯେ ପ୍ରଥମେ ମୋର ଅଣ୍ଟା ଦରଜ ହେଉଥିଲା, ଚାଲିପାରୁନଥିଲି। ତାପରେ ଆସି ତାଙ୍କ ସହିତ କଣ୍ଟାକ୍ଟ କରିବା ପରେ MRI କଲି। MRI କରିବା ପରେ ମୋ ବ୍ୟାକ୍ବୋନ୍ରେ ଗୋଟେ ଟ୍ୟୁମର୍ ହୋଇଥିଲା, ସେ ଟ୍ୟୁମର୍ଟାକୁ କାଲି ମୁଁ ଅପରେସନ୍ କରିଛି। ଆଜି ମୁଁ ଅବଶ୍ୟ ସୁସ୍ଥ ଅଛି। ତେଣୁକରି ଦୀପକ ସାର୍ଙ୍କୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି। ପେସେଣ୍ଟ ଆମ ପାଖକୁ ଯେତେବେଳେ ଆଉଟଡୋର୍କୁ ଆସିଲା, ସେତେବେଳେ ପେସେଣ୍ଟ ଛୋଟେ ଛୋଟେ ଚାଲୁଥିଲା, ଆଉ ଚାଲିଲା ବେଳେ ସେ କହୁଥିଲା ଯେ ମୋର ଗୋଡ଼ ସାର୍ ନାଠି ହୋଇଯାଉଛି, ଷ୍ଟିଫ୍ ହୋଇଯାଉଛି, ଟାଇଟ୍ ହୋଇଯାଉଛି, ଆଉ ତା'ର ପରିସ୍ରା ବାରମ୍ବାର ଫ୍ରିକ୍ୱେଣ୍ଟ ରହୁଥିଲା, ବାଉଲ୍ ବି କନ୍ଷ୍ଟିପେସନ୍ ଥିଲା, ଝାଡ଼ା ଠିକ୍ସେ ହେଉନଥିଲା, କନ୍ଷ୍ଟିପେସନ୍ ରହୁଥିଲା। ଆଉ ତାପରେ ଆମେ ମୁଁ ଏକ୍ଜାମିନ୍ କଲା ପରେ ଜାଣିଲି ଯେ ଏଇଟା ସ୍ପାଇନାଲ୍ କର୍ଡ଼ ରିଲେଟେଡ଼୍, ସ୍ପାଇନ୍ ଆଇଦର କମ୍ପ୍ରେସନ୍ ହେଉ, ଟ୍ୟୁମର୍ ହେଉ କି ଫ୍ରାକ୍ଚର୍ ହେଇକିରି ହେଇଛି। ତାପରେ ମୁଁ ଆଡ଼ଭାଇସ୍ କରିଥିଲି ତାକୁ MRI। MRI ଆଡ଼ଭାଇସ୍ କଲା ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ଟ୍ୟୁମର୍ ଅଛି ସ୍ପାଇନାଲ୍ କେନାଲ୍ରେ, କମ୍ପ୍ରେସିଂ ସ୍ପାଇନାଲ୍ କର୍ଡ଼ ପୋଷ୍ଟରିଅର୍ଲି D3-4 ଲେବୁଲ୍ରେ। ତାପରେ ମୁଁ ତାକୁ ଆଡ଼ଭାଇସ୍ କଲି ସର୍ଜରୀ ପାଇଁ, କାରଣ ଟ୍ୟୁମର୍ ମୋଷ୍ଟଲି ସ୍ପାଇନାଲ୍ ଟ୍ୟୁମର୍ ହେଉ, ବ୍ରେନ୍ ଟ୍ୟୁମର୍, ତା'ର ମେନ୍ ଟ୍ରିଟମେଣ୍ଟ ହେଉଛି, ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ସେ ଡରି ଯାଇଥିଲା କାଳେ, ସେ ବାରମ୍ବାର କ୍ୱେଶ୍ଚିନ୍ କରୁଥିଲା, ସାର୍ ମୁଁ ପାରାଲିସିସ୍ ହେଇଯିବିନି ତ? ମୁଁ କହିଲି ନାଇଁ, ପାରାଲିସିସ୍ ହେବେନି, କିନ୍ତୁ ନକଲେ ହେଇଯିବେ। ଟ୍ରିଟମେଣ୍ଟ ଯଦି ଆପଣ ନ କରନ୍ତି, ସର୍ଜରୀ ଯଦି ନ କରନ୍ତି, ଏଇଟା କଣ୍ଟିନ୍ୟୁସଲି ଗ୍ରାଜୁଆଲି ବଢ଼ି ବଢ଼ିଯିବ। ଆପଣ ଏବେ ଛୋଟ ହେଉଛନ୍ତି, କିଛି ଦିନ ପରେ ଚାଲିପାରିବନି। ସେତେବେଳକୁ ଆମ ପାଖକୁ ଆସିଲେ ତା ରେଜଲ୍ଟ ଡିଫର୍ କରିବ, କାରଣ ଥରେ ପାରାପ୍ଲେଜିଆ ହେଇଗଲେ ଟୋଟାଲ୍ ପାୱାର ଯଦି ଗୋଡ଼ର ଜିରୋ ହେଇଗଲା, ତା 24 ଆୱାର ପରେ ଯଦି ଆପଣ ଟ୍ରିଟମେଣ୍ଟ କଲେ, ଅପରେସନ୍ କଲେ, ତା ରେଜଲ୍ଟ ବହୁତ ପୁଅର। ବେଳେବେଳେ ଆମେ ଦେଖୁଛୁ ଟୋଟାଲ୍ ରିକଭରି ହୁଏନି, ସେମିତି ପାରାପ୍ଲେଜିଆ ପୁରା ଗୋଡ଼ ଉଠାଇ ପାରନ୍ତିନି, ଲାଇଫ୍ ସାରା ଲୋକ ରହନ୍ତି। ତାକୁ ସେଇଟା କହିଲା ପରେ, ତାକୁ ବୁଝାଇଲା ପରେ ସେ ରାଜି ହେଲା, ନାଇଁ ସାର୍ କରାଇ ଦିଅନ୍ତୁ। ତାପରେ ଆମେ ସର୍ଜରୀ କଲୁ ତାକୁ, ମାଇକ୍ରୋସ୍କୋପି ସର୍ଜରୀ ଏଇଟା, ତା'ର ଲାମିନ ପୋଷ୍ଟରିଅର୍ଲି ଆମେ ଆପ୍ରୋଚ୍ କରିଥିଲୁ, ତା'ର ଲାମିନେକ୍ଟୋମି କଲୁ, D4-5 ଲାମିନେକ୍ଟୋମି କଲୁ। ତାପରେ ଟ୍ୟୁମର୍ଟା ଟୋଟାଲି ରିମୁଭ୍ କରାଇଦେଇଛୁ, ଗୋଟେ ବି ନାହିଁ, ଲାଗୁଛି ସେଇଟା ମେନିଞ୍ଜମା ହେଇପାରେ କି ସ୍ୱାନମା ହେଇପାରେ। ତାପରେ ଏକ୍ସରସାଇଜ୍ କଲାପରେ ପୁଣି ଆମେ ତା'ର ହାଡ଼ ଫୋପାଡ଼ି ଦେଇନୁ, ଯେଉଁ ଲାମିନେକ୍ଟୋମି ପରେ ଆମେ ତା'ର ସ୍ପାଇନସ୍ ପ୍ରୋସେସ୍ ଉଇଥ୍ ଲାମିନାକୁ ଆମେ କାଢ଼ି ଫୋପାଡ଼ି ଦେଉ, ସେଇ କେସ୍ରେ ଆମେ ଫୋପାଡ଼ୁନୁ। ତାକୁ ରିକନଷ୍ଟ୍ରକ୍ସନ୍ ସର୍ଜରୀ ମାନେ ଲାମିନୋପ୍ଲାଷ୍ଟି ତାକୁ କୁହନ୍ତି, ତାକୁ ଲାମିନୋପ୍ଲାଷ୍ଟି କଲୁ ପୁରା, ସୋ ଦ୍ୟାଟ୍ ତା'ର ଇଣ୍ଟାକ୍ଟ ରହିଲା, ବୋନ୍ ଇଣ୍ଟାକ୍ଟ ରହିଲା। ତାପରେ କ୍ଲୋଜର୍ କଲୁ, ଆଉ 2 ଦିନ ପରେ ନେକ୍ସଟ ଡେ ଆମେ ତାକୁ ଚଲାଚଲି କଲୁ। ସେମ୍ ଡେ ବି ଚଲାଇ ପାରିବା, କିନ୍ତୁ ଯେହେତୁ ପେନ୍ ଫେନ୍ ମାନେ ଆନେସ୍ଥେସିଆ ରିକଭରି ଟାଇମ୍ ଟିକେ ସନ୍ଧ୍ୟା ହେଇଯାଇଥିଲା, ରିକଭରି ଟାଇମ୍ ଟିକେ 2-3 ଘଣ୍ଟା ଲାଗେ, ତ ସେଥିପାଇଁ ଆମ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ତାକୁ ଚଲାଇବା ପାଇଁ ଆଡ଼ଭାଇସ୍ କରିଥିଲୁ ୱିଥ୍ ଦି ହେଲ୍ପ ଅଫ୍ ଫିଜିଓଥେରାପିଷ୍ଟ। ସେ ଚାଲିଲା, ସେ ବହୁତ ଖୁସି ହେଇଯାଇଥିଲା ଯେ ହଁ, ମୁଁ ଆଜି ସାର୍ ଟାଇଟନେସ୍ କମିଯାଇଛି, ଚାଲିପାରୁଛି। ସେ ଭାବୁଥିଲା ଯେ ମୁଁ ଅପରେସନ୍ ପରେ ପାରାଲିସିସ୍ ହେଇଯିବି, ସେଇଟା ହେଇନି, ଯାହା ହଉ ସେ ବହୁତ ଖୁସି ହେଇଯାଇଥିଲା। ଆଉ ତାପରେ ଆମେ 3rd ଡେରେ ଆମେ ତାକୁ ଡିସଚାର୍ଜ କରିଦେଇଥିଲୁ, ସେ ବି ଆଜି ବି ଫଲୋ ଅପ୍ରେ ଆସିଥିଲା, ଷ୍ଟିଚ୍ ଖୋଲା ହେଇଯାଇଥିଲା, 15 ଡେଜ୍ରେ ଆମେ ତା'ର ଷ୍ଟିଚ୍ ଖୋଲିଦେଇଥିଲୁ, ଭଲ ଥିଲା ତା'ର। ଆଉ ସେ ଆଜି ବି ଫଲୋ ଅପ୍ରେ ଆସିଥିଲା, ବହୁତ ଖୁସି ଅଛି, ଆଉ ପୁରା ପାୱାର ରିଗେନ୍ କରିଯାଇଛି। ଆଉ ବ୍ଲାଡ଼ର ବାୱେଲ୍ ହାବିଟ୍ ତ ଆସିଯାଇଛି, ବ୍ଲାଡ଼ର ଟିକେ ଟିକେ କହୁଛି ଯେ ଟିକେ ରହୁଛି, ବାରମ୍ବାର ଫ୍ରିକ୍ୱେଣ୍ଟଲି ହେଉଛି, ଇନକମ୍ପ୍ଲିଟ୍ ଇଭାକୁଏସନ୍ ହେଉଛି, ସେଇଟା ବି ଧୀରେ ଧୀରେ କ୍ୟାଥେଟରାଇଜ୍ ନାହିଁ, କ୍ୟାଥେଟର ଆମେ କାଢ଼ି ଦେଇଥିଲୁ ପୋଷ୍ଟ ଅପ୍ 2nd ଡେରେ।